ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋ ଜୀବନର କିଛି ଅନୁଭୂତି ସେୟାର କରିବାକୁ ଚାହୁଁଛି। ବହୁତ ସୁନ୍ଦର ସମ୍ପର୍କ ଥିଲା। ସକାଳୁ ଏକ ଖବର ଆସି ପହଞ୍ଚିଲା, ଆପଣଙ୍କ ପ୍ରିୟଜନଙ୍କର ବିୟୋଗ ଘଟିଛି। ତା ସହ୍ୟ ବହୁତ କଷ୍ଟ। ବିତେଇଥିବା ଦିନ ଗୁଡ଼ିକକୁ ଭୁଲିବା ବହୁତ କଷ୍ଟ ଲାଗିଲା। ମନ ବହୁତ ବିଚଳିତ ଲାଗିଲା। କିଛି ଦିନ ଗଲା ପରେ ମନ ତଥାପି ଶାନ୍ତ ହେଲାନି। ବହୁତ ମନେ ପଡ଼ିଲା। ତ ମନରେ ଆସିଲା, ଟିକେ କାଳିଆ ଦର୍ଶନ କରି ଆସିଲେ କାଳେ ମନକୁ ଟିକେ ଶାନ୍ତି ମିଳିବ। ଏହା ଭାବି ମୁଁ ଟିକେ ପୁରୀ ଅଭିମୁଖେ ବାହାରିଲି କାଳିଆ ଦର୍ଶନ କରିବା ପାଇଁ। ମୋ ସ୍ୱାମୀ, ମୋ 2 ବର୍ଷର ଝିଅ, ମୋ ପୁଅକୁ ନେଇକି ମୁଁ ବାହାରିଲି। ଯେତେବେଳେ ସିଂହଦ୍ୱାର ଯାଇକି ପହଞ୍ଚିଲି କାଳିଆ ଦର୍ଶନ କରିବା ପାଇଁକା, ଏତେ ଗହଳି ଥିଲା। ମୁଁ ସେଠି ଭାବିଲି, ମୁଁ ଏ ଗହଳି ଭିତରେ ମୋ ଝିଅକୁ ନେଇକି ମୁଁ କେମିତି ଯିବି? ମନରେ ଭାବିଥାଏ କିନ୍ତୁ କହୁନଥାଏ କାହାକୁ। ତ ମୁଁ ଯାଉଛି, ସ୍ୱାମୀ ଯାଉଛନ୍ତି ପୁଅକୁ ଧରିକି, ମୁଁ ତାଙ୍କ ପଛରେ ହାତ ଧରିକି ଝିଅକୁ ଧରିକି ଯାଉଛି। ମଝିରେ କିନା ଗହଳି ହେଇଗଲା, ମୁଁ ଆଉ ଯାଇପାରିଲିନି। ତ ମୁଁ ସେଇ ଗୋଟେ ସାଇଡ଼୍ରେ ଛିଡ଼ା ହେଇଗଲି ଝିଅକୁ ଧରିକି। ଅଚାନକ ଗୋଟେ ଲୋକଟେ ଆସି ମୋତେ କହିଲା, "ଏଠି କାହିଁକି ଛିଡ଼ା ହେଇଛନ୍ତି? ଗହଳି ହେଉଛି, ଛିଡ଼ା ହୁଅନି, ଚାଲ ଚାଲ, ମୁଁ ତୁମକୁ କାଳିଆ ଦର୍ଶନ କରିବାକୁ ନେଇଯିବି। ଛୋଟ ଝିଅଟା, ପାଖେଇ ଯାଅ, ପାଖେଇ ଯାଅ, ଚିପି ହେଇଯିବ, ଚିପନି, ଚିପନି, ଠେଲା ପେଲା କରନି, ଛୋଟ ଝିଅଟି ଆସିଛି ଆଜି କାଳିଆ ଦର୍ଶନ କରିବା ପାଇଁ।" ସିଏ ମୋ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। କାଳିଆ ଦର୍ଶନ କରିଲା ପରେ ସିଏ ମୋ ପଛକୁ ଆସିଲେ ହେରି, ମୁଁ ତାଙ୍କ ଆଗକୁ ଗଲି ହେରି। ଯେତେବେଳେ ବାହାରିଲି, ମନ୍ଦିର ଭିତରୁ ଯେତେବେଳେ ବାହାରିଲି ତାଙ୍କୁ ଟିକେ କଥା ହେବା ପାଇଁକା, ତ ସିଏ ଆଉ ନାହାନ୍ତି। ମୁଁ ମୋ ସ୍ୱାମୀକି ସିଏ ସବୁ ବିଷୟରେ କହିଲି ଯେ ମୋତେ ଜଣେ ଆସିଲେ, ଏମିତି ନେଲେ, କାଳିଆ ଦର୍ଶନ କରାଇଲେ। ସ୍ୱାମୀଙ୍କ ସାଙ୍ଗରେ ସବୁ କହିଲି। ସ୍ୱାମୀ କହି ହସି ଦେଇ ଟିକେ କହିଲେ, "ଆରେ ପାଗଲି, ଜାଣିନୁ ତୁ? ସେ ବା କାଳିଆର ମହିମା। ତୁ କାଳିଆ ଦୁଆରକୁ ଆସିବୁ, ମନରେ ଭାବନା ଭାବିବୁ ଯେ କାଳିଆ ଦର୍ଶନ କରିପାରିବିନି ବୋଲି, ତା କଣ ସମ୍ଭବ? ସେ ଯେଉଁ ବାଟେ ତୋତେ ଦର୍ଶନ କରାଇଲେ।" ସତରେ କ'ଣ ସେ କାଳିଆ ଥିଲା ନା ଆଉ କିଏ ଥିଲେ, ମୁଁ ଜାଣେ ନା। କିନ୍ତୁ ମୋତେ ତ ଲାଗିଲା ସତରେ କାଳିଆ ଠାକୁର ଆସିଥିଲେ, ମୋତେ ଦର୍ଶନ କରାଇଲେ। ଆପଣମାନେ ପୁରୀ ଯାଉଥିବେ, ବହୁତ ଥର କାଳିଆ ଦର୍ଶନ କରିବାକୁ ଯାଉଥିବେ, ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଥିବା ଅନୁଭୂତି ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।